फाइल आनिबो ଏବେ ଆଣୁଛି ଏଇଠି ତ ଥିଲା କୁଆଡ଼େ ଗଲା फाइल दियो ଫାଇଲଟା କୋଉଠି ରଖିଦେଇଛି ମୁଁ ପାଉନି माने फाइल रखिबे ना ମୁଁ କ'ଣ ଜାଣିକି କରିଛି तुम पिला को मते कौन संभालिबो हेलो सर फाइल तो हजी सॉरी सर सर प्लीज सर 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 सस्पेंड कर दिले चली जाओ सर समय में फाइल सुन ले चली जाओ ଠିକ ଅଛି ମୁଁ ଯିବା ବେଳେ ଏକା ନୁହେଁ ଯିବା ବେଳେ ମୋ ଝିଅକୁ ବି ସାଙ୍ଗରେ ନେଇଯିବି ଯିବ ଯଦି ଏକା ଯାଅ ଠିକ ଅଛି ମତେ ଛାଡ଼ି ଯାଅନି ମାମା ମାମା ମତେ ଛାଡ଼ି ଯାଅନି ବାବା ବାବା ମାମା କୋଲକାତା ଅଟକା चुपचाप घरे बस ପ୍ରଭୁ ମୋ ବାପା ମାମାକୁ ଏକାଠି କର